ସାମ୍ନାକୁ ଆସିଲା ବିଜେଡିର ଦଳୀୟ କନ୍ଦଳ। ନବୀନ ନିବାସରେ ହାତାହାତି ହେଲେ ବବି ଡାନି। ପାଣ୍ଡିଆନଙ୍କ ଆଗରେ ବବି ଡାନି ତୁତୁ ମେମେ। ଶେଷରେ ନବୀନ କଲେ ହସ୍ତକ୍ଷେପ। ସାମ୍ନାକୁ ଆସିଲା ବିଜେଡିର ଦଳୀୟ କନ୍ଦଳ। ମୁଖ୍ୟାଙ୍କ ଆଗରେ ହାତାହାତି ହେଲେ ବିଜେଡିର ଦୁଇ ହେଭିୱେଟ୍। ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ବବି ଓ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ହାତାହାତି ହେବା ଘଟଣା ଏବେ ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବବି ଡାନି ତୁତୁ ମେମେ ହେବା ପରେ ପରିସ୍ଥିତି ଅଣାୟତ ହେବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଆଉ ପାଣ୍ଡିଆନଙ୍କ ଛତ୍ରଛାୟାରେ ରହି ଧରାକୁ ସରା ମଣୁଥିବା ବବିଙ୍କୁ ନିରାଶ ହେବାକୁ ପଡ଼ିଛି ଓ ଡାନିଙ୍କ ଦାବିକୁ ନବୀନ ଗ୍ରହଣ କରିନେଇଥିବା ଜଣାପଡ଼ିଛି। ନବୀନ ନିବାସରେ ସୂତ୍ର ଅନୁସାରେ ଯାଜପୁର ଜିଲ୍ଲାର ଦୁଇ ନେତା ବବି ଓ ଡାନିଙ୍କୁ ଡକାଇ ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ପାଣ୍ଡିଆନ ଉଦ୍ୟମ କରିଥିଲେ, କିନ୍ତୁ ପାଣ୍ଡିଆନଙ୍କ ସମ୍ମୁଖରେ ଦୁଇ ନେତା ପରସ୍ପର ବିରୁଦ୍ଧରେ ବର୍ଷିବା ସହ ତୁତୁ ମେମେ ଏପରିକି ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଗତ ନିର୍ବାଚନରେ ସୁକିନ୍ଦା ଓ କୁରେଇରେ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ଉଭୟ ପକ୍ଷରୁ ହୋଇଥିବା ଷଡ଼ଯନ୍ତ୍ରକୁ ନେଇ ମଧ୍ୟ ଦୁଇ ନେତା ପରସ୍ପରକୁ ଦୋଷାରୋପ କରିବା ସହ ବର୍ଷିଥିବା ଜଣାପଡ଼ିଛି। ଆଉ ସ୍ଥିତି ପାଣ୍ଡିଆନଙ୍କ ନିୟନ୍ତ୍ରଣକୁ ବାହାରକୁ ପଳାଇଥିଲା ଓ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବା ସହ ଡାନିଙ୍କ ଦାବିକୁ ସମର୍ଥନ କରିଥିଲେ। ଆଉ ବବି ଚାହୁଁଥିବା କାର୍ଯ୍ୟ ହେବନି ବୋଲି ସ୍ପଷ୍ଟ କରିଦେଇଥିଲେ। ନବୀନଙ୍କ ଗରମ ମିଜାଜ ଦେଖିବା ପରେ ବବି ନିରବି ରହିଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି ଯାଜପୁର ଜିଲ୍ଲାର ବିଜେଡି ସମର୍ଥିତ ଏକ ଦୈନିକ ସମ୍ବାଦପତ୍ରର ପ୍ରତିନିଧି ନିଯୁକ୍ତିକୁ ନେଇ ବବି ଓ ଡାନି ମୁହାଁମୁହିଁ ହୋଇଥିଲେ। ସାଧାରଣ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ଜିଲ୍ଲାର ଏକ ସଭା ମଞ୍ଚରୁ ଖୋଲାଖୋଲି ରାଜ୍ୟର ଏକ ପ୍ରମୁଖ ଦୈନିକ ସମ୍ବାଦପତ୍ରର ଯାଜପୁର ସଂସ୍କରଣର ମୁଖ୍ୟଙ୍କ ଅସଲ ଚେହେରାକୁ ପଦାରେ ପକାଇଦେବା ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେହି ବ୍ୟକ୍ତି ଜଣକ ବିଜେଡି ନେତା ବବି ଦାସଙ୍କ ଖାସ୍ ହୋଇଥିବାରୁ ତାଙ୍କୁ ବିଜେଡି ପ୍ରୟୋଜିତ ଦୈନିକ ସମ୍ବାଦପତ୍ରରେ ନିଜେ ବବି ଥଇଥାନ କରାଇଥିଲେ, ଯାହାକୁ ସିଧାସଳଖ ଡାନି ବିରୋଧ କରିଥିଲେ। ତାଙ୍କ ବିନା ପରାମର୍ଶରେ ତାଙ୍କ ଅଞ୍ଚଳରେ ବିଜେଡି ସମର୍ଥିତ ସମ୍ବାଦପତ୍ରର ପ୍ରତିନିଧିଙ୍କ ନିଯୁକ୍ତିକୁ ସେ ବିରୋଧ କରିବା ସହ ଘଟଣା ସମ୍ପର୍କରେ ନବୀନ ନିବାସକୁ ଅବଗତ କରାଇଥିଲେ। ସେ ବବିଙ୍କ ଖାସ୍ ଅନୁଗତ, କାହିଁକି ତାଙ୍କ ଅଞ୍ଚଳ ନିଯୁକ୍ତି ଦିଆଗଲା ବୋଲି କହି ବିରୋଧ କରିବା ସହ ଆବଶ୍ୟକ ପଡ଼ିଲେ ବିଜେଡିରୁ ଇସ୍ତଫା ଦେଇଦେବେ ବୋଲି ଚେତାବନୀ ଦେବାକୁ ପଛାଇ ନଥିଲେ ବୋଲି ଚର୍ଚ୍ଚା ହେଉଛି। ଡାନିଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ପାଣ୍ଡିଆନ ତାଙ୍କୁ ନବୀନ ନିବାସ ଡକାଇଥିଲେ ବୋଲି ଜଣାପଡ଼ିଛି। ଆଉ ପରସ୍ପର ମୁହାଁମୁହିଁ ହେବା ପରେ ପରିସ୍ଥିତି ଅଣାୟତ ହୋଇଥିଲା ଓ ଶେଷରେ ହସ୍ତକ୍ଷେପ କରିଥିଲେ ଦର ସୁପ୍ରିମୋ ନବୀନ ପଟ୍ଟନାୟକ। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।